ନମସ୍କାର ଭାଇମାନେ, ମୁଁ ପ୍ରଭାବ। ମୋର ଏହା ପ୍ରଥମ ଭିଡ଼ିଓ। ମୁଁ ଆପଣମାନଙ୍କ ଗହଣରେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଅପକମିଂ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଆସୁଛି ସବୁ, ତା ଉପରେ କାହାର ଧ୍ୟାନ ରହୁନି। ଯେପରିକି ଦେଖନ୍ତୁ ଆପଣ, ଗଭର୍ଣ୍ଣମେଣ୍ଟ ଏସ୍ଆଇ ହେଇଗଲା। ଏସ୍ଆଇର ଅତା ପତା ନାହିଁ ଯେ କେବେ ଏକ୍ଜାମ୍ ହେବ, କ'ଣ ନାହିଁ, କ'ଣ ନା କ'ଣ, କେବେ ବୋର୍ଡ଼ ଗଠନ ହେଲା, କ'ଣ ଇନକ୍ୱାରି ଗଲା। ସେ କେବଳ ନ୍ୟୁଜ୍ ଟୁ ନ୍ୟୁଜ୍ରେ ହିଁ ଯାଉଛି। ବଟ୍ ଆମମାନଙ୍କୁ କିଛି କରିବାକୁ ପଡ଼ିବ। ତ ଆପଣଙ୍କର ପ୍ରିଭିୟସ୍ ରିକ୍ୱାରମେଣ୍ଟ ଯେତେବେଳେ ଥିଲା ଓଏସଏସବି ଆର୍ଆର୍ବି, ତ ଆପଣମାନେ ମଧ୍ୟ ଆମର ସୈନିକ ଡିଫେନ୍ସ ଏକାଡେମୀ ଚ୍ୟାନେଲ୍ ଏବଂ ଅନ୍ୟ ସାର୍ମାନେ ମିଶି ଏକ ପ୍ରୋଟେଷ୍ଟ କରୁଥିଲେ, ଯାହାର ଫଳାଫଳ କ'ଣ ହେଇଥିଲା ନା, ଯାହାର ଫଳାଫଳ ହେଇଥିଲା ଏଇଆ ଯେ ଆପଣଙ୍କର ଜଲ୍ଦି ନୋଟିଫିକେସନ୍ ଆଇଲା, ଆପଣଙ୍କ ପିଏମ୍ଟି ଆଇଲା, ଓଏସଏସବି ଆର୍ଆର୍ବି ନୋଟିଫିକେସନ୍ ଆଇଲା ଏବଂ ଡିଜିଙ୍କ ତରଫରୁ ଡାଇରେକ୍ଟ ବାଇଟ୍ ମିଳିଥିଲା। ବଟ୍ ଏଠି ଆପଣଙ୍କର ଆମେମାନେ ହଉ କି ଆପଣମାନେ ଅପେକ୍ଷା କରି କରି ବସିଛୁ, କେବେ ରିକ୍ରୁଟମେଣ୍ଟ ଆସିବ, ଆମେ ଫର୍ମ ଫିଲ୍ଅପ୍ ଆପ୍ଲାଏ କରି ଜବ୍ ପାଇବୁ। ବଟ୍ ଗଭର୍ଣ୍ଣମେଣ୍ଟ ଆମ ସହିତ ଖେଳୁଛି, ଆଜି ଆସିବ, କାଲି ଆସିବ। ଆଉ କେଇ ଜଣ ୟୁଟ୍ୟୁବର ରହିଲେ, ତାଙ୍କର କେବଳ ଭ୍ୟୁ ଚକ୍କରରେ ହିଁ ଭିଡ଼ିଓ ବନେଇ ଚାଲିଛନ୍ତି ଯେ ହେଇ ଆସିଲା, ଆଜି ଆସିଲା, ଫେକ୍ ନୋଟିସ୍। ପିଲାଙ୍କ ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ତ ଏଭଳିଆ ଆଙ୍କମାନଙ୍କ ଚକ୍ରାନ୍ତରୁ ବଞ୍ଚିବାକୁ ହେଲେ ଆମକୁ ଗଭର୍ଣ୍ଣମେଣ୍ଟ ଶୋ କରିବାର ଅଛି ଯେ ଆମର ଷ୍ଟୁଡେଣ୍ଟମାନଙ୍କର, ଆମର ଯେଉଁ ରହିଲେ କମ୍ପିଟେଟିଭ୍ ବା ଡିଫେନ୍ସ ଆସ୍ପିରାଣ୍ଟ ମାନେ ରହିଲେ, ତ ଆପଣମାନେ ଜାଣିଥିବେ କି ଓଡ଼ିଶାରେ ଯେଉଁ ଟ୍ରେଣ୍ଡିଂ ଚାଲୁଛି, ସୈନିକ ଡିଫେନ୍ସ ଏକାଡେମୀ ହେଇଗଲା, ଅନ୍ୟ କିଛି ଚ୍ୟାନେଲ୍ ଭାଇମାନଙ୍କ ସହିତ ମୁଁ କଥାବାର୍ତ୍ତା ମଧ୍ୟ ହେଇଛି। ସେମାନେ କାଲି ମଣ୍ଡେ, ତ କାଲି ଲୋଅର ପିଏମ୍ଜିର ଭୁବନେଶ୍ୱରର ଏକ ପ୍ରୋଟେଷ୍ଟ ହେବାକୁ ଯାଉଛି। ତ ଆପଣମାନେ, ଆପଣ ମଧ୍ୟ ଆଉ ଯେଉଁମାନେ ବି ସକ୍ଷମ ଅଛନ୍ତି, ଯଦି ପସିବୁଲ୍ ଅଛି, ତ କାଲି ଆପଣମାନେ ଆମ ସହିତ ଆସି ଯୋଗଦାନ କରନ୍ତୁ। ଆମେ କାଲି ଲୋଅର ପିଏମ୍ଜିରେ ଯେଉଁ ହେବ ଆପଣଙ୍କର ସମ୍ମିଳନ କରିବୁ, ଷ୍ଟୁଡେଣ୍ଟ ମାନେ ଆସିବୁ ଏବଂ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅପିଲ୍ କରିବୁ। ରାସ୍ତାରେ ରହି ଆମେ ଆନ୍ଦୋଳନ କରିବୁ। ତାହାର ଶାନ୍ତି ଶୃଙ୍ଖଳାରେ ହେବ। ତ ଆପଣମାନେ ଯଦି ଚାହିଁବେ, କାଲି ଆସି ଜଏନ୍ କରନ୍ତୁ ଏବଂ ଯଦି କିଛି ଆଉ କିଛି ଅପଡ଼େଟ୍ ଦରକାର, ମୋତେ ମେସେଜ୍ କରନ୍ତୁ। ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବି। ତ ସେଇ ଗ୍ରୁପ୍ ଅନୁସାରେ ଆମେ ଲୋକେସନ୍ ପଠାଇଦେବୁ, କେଉଁଠି କ'ଣ ଆମେ ଷ୍ଟୁଡେଣ୍ଟ ମାନେ ଏକାଠି ହେଇକି ଅଛୁ। ତ ସେଇ ଏକାଠି ହେଇକି ଗଲା ପରେ ଆମେ ସେଠି ଆମର ଯେଉଁ କାର୍ଯ୍ୟକ୍ରମ ଯାହା ଥିବ, ଯେଉଁ ଆମର ମୁଖ୍ୟ ଯିଏ ଅଛନ୍ତି ବି ଆମର, ହଁ, ଆମ ଉପରେ ବି ଯେଉଁ ବଡ଼ ଭାଇମାନେ ଅଛନ୍ତି, ତାଙ୍କ ଜରିଆରେ, ଯାହା ଜରିଆରେ ଆମେ ଏଇ ପ୍ରୋଟେଷ୍ଟଟା ଷ୍ଟାର୍ଟ କରିଛୁ, ତ ସେଇ ପ୍ରୋଟେଷ୍ଟରେ ଆମେ ଆପଣମାନେ ଅଂଶଗ୍ରହଣ କରିପାରିବେ। ଆଉ ରହିଲା କେବେ ବାହାରିବ, ବାହାରିବ, ମୁଁ ବି ଆପଣଙ୍କ ଭଳି ଷ୍ଟୁଡେଣ୍ଟ। ବଟ୍ କ'ଣ କହିବି ଆପଣମାନଙ୍କୁ, ଆମେ ଆଶା କରି ରହିଛୁ ଯେ ଡିସେମ୍ବର ଭିତରେ ବାହାରିବ। ବଟ୍ ନାଇଁ, ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ମୋତେ ଲାଗୁନି କାହିଁ ଡିସେମ୍ବର ଭିତରେ ବାହାରିବ। ତ ଆମକୁ ଏଥିପାଇଁ ପଦକ୍ଷେପ ନେବାକୁ ପଡ଼ିବ ଯେ ପ୍ରୋଟେଷ୍ଟ କରିବାକୁ ପଡ଼ିବ। ବିନା ପ୍ରୋଟେଷ୍ଟରେ ଗଭର୍ଣ୍ଣମେଣ୍ଟ ଆମର କିଛି ଶୁଣିବ ନାହିଁ, ଏଇଟା 100% କନଫର୍ମ। ତ ଆପଣମାନେ ହେବ ଯଦି ପସିବୁଲ୍, ତ କାଲି ଆସି ଲୋଅର ପିଏମ୍ଜିରେ ଆସିକି ଆପଣ ଆମମାନଙ୍କ ସହିତ ସହଯୋଗ କରନ୍ତୁ। ତ ଏତିକି କହିବି। ଆଉ ଅପକମିଂ ରିକ୍ରୁଟମେଣ୍ଟ ଏବଂ ଭ୍ୟାକେନ୍ସି ଉପରେ ଅପଡ଼େଟ୍ ରହିବା ପାଇଁ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।